ନମସ୍କାର ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି ଏପରି କେଉଁ କାର୍ଯ୍ୟ ଗୁଡ଼ିକ ରହିଛି ପ୍ରତ୍ୟେକ ସଧବା ନାରୀମାନେ ଶ୍ରାବଣ ମାସରେ ନିଶ୍ଚିତ ରୂପେ କରିବାର ଉଚିତ। ଶ୍ରାବଣ ମାସଟିକୁ ସଧବା ନାରୀ ଏବଂ କୁଆଁରୀ କନ୍ୟାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଆମର ଏହି 12ଟି ମାସରୁ ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ହୋଇଥାଏ। ଏହି ମାସଟି ଭଗବାନ ଭୋଳାଶଙ୍କରଙ୍କର ଏବଂ ମା ପାର୍ବତୀଙ୍କୁ ସମର୍ପିତ ଅଟେ। ଶ୍ରାବଣ ମାସକୁ ଗଙ୍ଗା ଜଳ ସମାନ ପବିତ୍ର ବୋଲି ମନାଯାଇଥାଏ ଏବଂ ଏହି ପବିତ୍ର ଶ୍ରାବଣ ମାସରେ ଯେଉଁ ବି ଭକ୍ତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଭଗବାନ ଭୋଳାନାଥଙ୍କୁ ଏବଂ ମା ପାର୍ବତୀଙ୍କର ଶରଣ ନେଇଥାନ୍ତି, ତାଙ୍କର ସମସ୍ତ ମନସ୍କାମନା, ସମସ୍ତ ଇଚ୍ଛାକୁ ଭଗବାନ ଭୋଳାନାଥ ଏବଂ ମା ପାର୍ବତୀ ପୂରଣ କରିଥାନ୍ତି। ବନ୍ଧୁମାନେ, ଯଦି ଆପଣ ଶ୍ରାବଣ ମାସର ପ୍ରଥମ ସୋମବାରରେ କେବଳ ଗୋଟିଏ ନୋଟା ଜଳ ହିଁ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରିଦିଅନ୍ତି, ତେବେ ଭଗବାନ ଭୋଳାଶଙ୍କର ଆପଣଙ୍କର ସମସ୍ତ ସଙ୍କଟକୁ ଦୂର କରିଥାନ୍ତି। ଯଦି ଆପଣ ଏହି ଶ୍ରାବଣ ମାସରେ ଆପଣଙ୍କ ଘରର କୌଣସି ବି ସଦସ୍ୟ ଶ୍ରାବଣ ମାସର ସୋମବାରରେ ଶିବଲିଙ୍ଗରେ ଗୋଟିଏ ନୋଟା, ତମ୍ବାର ନୋଟା ହୋଇଥିବ, ସେହି ନୋଟାରେ ଜଳ ଏବଂ କିଛି ଗଙ୍ଗାଜଳ ଏବଂ ନାଲି ରଙ୍ଗର ଫୁଲ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ଜୀବନରେ ଚାଲିଥିବା ଦାରିଦ୍ରତା ଦୂର ହୋଇଯାଇଥାଏ, ଧନଜନିତ ସମସ୍ୟା ଦୂର ହୋଇଥାଏ। ବନ୍ଧୁମାନେ, ଯଦି ଆପଣମାନେ ଶ୍ରାବଣ ମାସର ସୋମବାରର ବ୍ରତ କରୁଛନ୍ତି ଏବଂ ଆପଣ ଜଣେ ସଧବା ନାରୀ ଅଟନ୍ତି, ତେବେ ଆପଣ ପ୍ରଭୁ ଭୋଳାଶଙ୍କରଙ୍କର ପୂଜା କରିବା ସହିତ ପ୍ରତ୍ୟେକ ଦିନ ମା ପାର୍ବତୀଙ୍କର ମଧ୍ୟ ପୂଜା କରିବା ଉଚିତ। ତାହେଲେ ଆପଣ ଶ୍ରାବଣ ମାସର ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ଯଦି ଆପଣ ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ମା ପାର୍ବତୀଙ୍କର ପୂଜା କରନ୍ତି, ପ୍ରତ୍ୟେକ ଦିନ ମା ପାର୍ବତୀଙ୍କୁ ସିନ୍ଦୁର ଏବଂ ଗୋଟିଏ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତି, ତେବେ ଆପଣଙ୍କର ସ୍ୱାମୀଙ୍କର ଆୟୁ ଦୀର୍ଘ ହୋଇଥାଏ, ଆପଣଙ୍କର ଶଙ୍ଖା ସିନ୍ଦୁର ବଜ୍ର ହୋଇଥାଏ, ଆପଣଙ୍କର ସ୍ୱାମୀଙ୍କର କୌଣସି ବି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ଏହି ଉପାୟଟିକୁ ଆପଣ ନିଶ୍ଚିତ ଭାବରେ କରିବା ଉଚିତ। ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଆପଣ ପ୍ରଭୁ ଶିବଶଙ୍କର ଏବଂ ମା ପାର୍ବତୀଙ୍କର ପୂଜା କରନ୍ତୁ। ମା ପାର୍ବତୀଙ୍କୁ ସିନ୍ଦୁର ଏବଂ ଗୋଟିଏ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ଆପଣ ଯେଉଁ ସିନ୍ଦୁରକୁ ମା ପାର୍ବତୀଙ୍କୁ ଅର୍ପଣ କରୁଛନ୍ତି, ସେହି ସିନ୍ଦୁରକୁ ଆପଣଙ୍କର ନିଜ ମଥାରେ ଲଗାନ୍ତୁ ଏବଂ ନାଲି ଫୁଲ ମଧ୍ୟ, ଯଦି ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରୁଛନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସଟି ସବୁ ଜମାରେ ସମା ହୋଇଥାଏ। ଏହି ମାସରେ ଆମର ପୃଥିବୀ ସବୁଜ ଜମାରେ ଭରିପୂର ହୋଇ ରହିଥାଏ। ଚାରିଆଡ଼େ ବର୍ଷା ହୋଇଥାଏ, ଚତୁର୍ଦିଗ ସବୁଜମୟ ଦେଖାଯାଇଥାଏ ଏବଂ ଶ୍ରାବଣ ମାସରେ ସବୁଜ ରଙ୍ଗର ଏକ ବିଶେଷ ମହତ୍ଵ ରହିଥାଏ। ତ ବନ୍ଧୁମାନେ, ଏହି ଶ୍ରାବଣ ମାସରେ ପ୍ରତ୍ୟେକ ସଧବା ନାରୀମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଏବଂ ସବୁଜ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଶ୍ରାବଣ ମାସରେ ସବୁଜ ରଙ୍ଗର ବସ୍ତ୍ର ଏବଂ ସବୁଜ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଏବଂ ମା ପାର୍ବତୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର କୃପା ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆପଣ ନାଲି, ଗୋଲାପୀ ଏବଂ ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧିପାରିବେ। ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। କିନ୍ତୁ ଏହି କଥାକୁ ସବୁବେଳେ ଧ୍ୟାନ ରଖିବେ ଯେ ଆପଣ ଶ୍ରାବଣ ମାସରେ କଦାପି କଳା ରଙ୍ଗର କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଖାସ କରି ସଧବା ନାରୀମାନେ କଳା ରଙ୍ଗର କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ତୃତୀୟରେ, ଆପଣ ଶ୍ରାବଣ ମାସରେ କଦାପି ନିଜର ବେକକୁ ଖାଲି ରଖନ୍ତୁ ନାହିଁ। ଆପଣ ଯଦି ସଧବା ନାରୀ ଅଟନ୍ତି, ତେବେ ବେକରେ ମଙ୍ଗଳସୂତ୍ର ନିଶ୍ଚୟ ଭାବରେ ପିନ୍ଧନ୍ତୁ। ଯଦି ମଙ୍ଗଳସୂତ୍ର ପିନ୍ଧୁ ପାରୁନାହାନ୍ତି, ତେବେ କୌଣସି ବି ମାଳି ନିଶ୍ଚୟ ପିନ୍ଧନ୍ତୁ। ମୋତିର ମାଳି ଆପଣ ପିନ୍ଧିପାରିବେ, କିନ୍ତୁ ବେକକୁ ସମ୍ପୂର୍ଣ୍ଣ ରୂପେ ଖାଲି ରଖନ୍ତୁ ନାହିଁ। ଏହାଛଡ଼ା ଆପଣ ଶ୍ରାବଣ ମାସରେ ନିଜର ମଥାକୁ କେବେ ବି ଖାଲି ରଖନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଆଜିର ଆଧୁନିକ ଯୁଗରେ ଏପରି ଅନେକ ବିବାହିତା ମହିଳା ଅଛନ୍ତି ଯେଉଁମାନେ କି ସିନ୍ଦୁରକୁ ସେତିକି ମହତ୍ଵ ଦେଇନଥାନ୍ତି। ତେବେ ବନ୍ଧୁମାନେ, ଆପଣମାନେ ମନେ ରଖିବା ଉଚିତ ଯେ ଜଣେ ସଧବା ନାରୀ ପାଇଁ ସିନ୍ଦୁରର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ଏହି ସିନ୍ଦୁର ଜଣେ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ସଫଳତାର କାମନା କରି ଗୋଟିଏ ସ୍ତ୍ରୀ ନିଜର ମଥାରେ ଭରିଥାଏ। ତେବେ ଏହି ଶ୍ରାବଣ ମାସରେ, ଏହି ପବିତ୍ର ମାସରେ ଆପଣମାନେ କେବେ ବି ନିଜର ମଥାକୁ ଖାଲି ରଖିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାନ୍ତି ଏବଂ ଭଗବାନ ଭୋଳାନାଥ ଏବଂ ମା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସ୍ୱାମୀଙ୍କର ଉନ୍ନତି ମଧ୍ୟ ହୋଇଥାଏ। ବନ୍ଧୁମାନେ, ଶ୍ରାବଣ ମାସରେ ସିନ୍ଦୁର କିଣିବା ଏବଂ ସିନ୍ଦୁର ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ତାହେଲେ ଶ୍ରାବଣ ମାସରେ ଆପଣ ସିନ୍ଦୁର କିଣିପାରିବେ ଏବଂ ସିନ୍ଦୁର କିଣି ଅନ୍ୟ ସଧବା ନାରୀମାନଙ୍କୁ ଉପହାର ସ୍ୱରୂପ ମଧ୍ୟ ଦେଇପାରିବେ। ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ 16 ସିଙ୍ଗାର ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାହେଲେ ଆପଣମାନେ ଯଦି ଏହି ପବିତ୍ର ମାସ ଶ୍ରାବଣ ମାସରେ 16 ସିଙ୍ଗାର କରନ୍ତି, ତେବେ ଆପଣଙ୍କର ସ୍ୱାମୀଙ୍କର ଆୟୁରେ ବୃଦ୍ଧି ହୋଇଥାଏ, ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ମିଳିଥାଏ। ଏହି ପବିତ୍ର ମାସ ଶ୍ରାବଣ ମାସରେ ଆପଣ ସିଙ୍ଗାର ଦ୍ରବ୍ୟ କିଣିପାରିବେ ଏବଂ ସିଙ୍ଗାର ଦ୍ରବ୍ୟ ଦାନ ମଧ୍ୟ କରିପାରିବେ ଉପହାର ସ୍ୱରୂପ। ଆପଣ ଯଦି ଶ୍ରାବଣ ମାସରେ କୌଣସି ସଧବା ନାରୀଙ୍କୁ ସିଙ୍ଗାର ଦ୍ରବ୍ୟ ଉପହାର ଦେଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହରେ ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଆପଣଙ୍କର ଗୃହର ବା ପରିବାରର ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ, ଧନର ଅଭାବ ରହିନଥାଏ, ଧନଜନିତ ସମସ୍ୟା ସବୁ ଦୂର ହୋଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧିର ବୃଦ୍ଧି ହୋଇଥାଏ। କିନ୍ତୁ ଗୋଟିଏ କଥାକୁ ଧ୍ୟାନ ରଖିବେ, ଆପଣ ଯେଉଁ ସିଙ୍ଗାର ଦ୍ରବ୍ୟ ଦାନ ଦେବେ ତାହା ନୂଆ କରି କିଣି ଆଣି ଦାନ କରିବେ। ଆପଣ ବ୍ୟବହାର କରୁଥିବା ସିଙ୍ଗାରର ଦ୍ରବ୍ୟ କେବେ ବି କାହାକୁ ଦେବେ ନାହିଁ କିମ୍ବା ଦାନ ମଧ୍ୟ କରିବେ ନାହିଁ। ଏହି ପବିତ୍ର ଶ୍ରାବଣ ମାସରେ ସଧବା ନାରୀ ହୁଅନ୍ତୁ କିମ୍ବା କୁଆଁରୀ କନ୍ୟା ହୁଅନ୍ତୁ, ନିଜର ହାତରେ ମେହେନ୍ଦି ଲଗାଇବା ବହୁତ ଶୁଭ ବୋଲି ମନାଯାଇଥାଏ। ଶ୍ରାବଣ ମାସରେ ନିଜର ହାତରେ ମେହେନ୍ଦି ଲଗାଇବା ଦ୍ୱାରା ଆପଣଙ୍କୁ ମା ପାର୍ବତୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଶ୍ରାବଣ ମାସରେ ମା ପାର୍ବତୀଙ୍କର ପୂଜା କରିବା ସହିତ ଆପଣ ଯଦି ଏହି ସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ନିଜକୁ ଭଲ ଭାବରେ ସଜାଉଛନ୍ତି, ତେବେ ଆପଣଙ୍କୁ ମା ପାର୍ବତୀଙ୍କର ଆଶୀର୍ବାଦ ବହୁତ ଶୀଘ୍ର ପ୍ରାପ୍ତି ହୋଇଥାଏ। ଆପଣ ଯଦି ଏହି ପବିତ୍ର ମାସ ଶ୍ରାବଣରେ ଏହି ଛୋଟ ଛୋଟ କନ୍ୟାମାନଙ୍କୁ ଚୁଡ଼ି, ପାଉଁଜି, ବିନ୍ଦି ଏହିସବୁ ଦେଉଥାନ୍ତି, ତେବେ ଆପଣଙ୍କୁ ନବଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ପାର୍ବତୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ କନ୍ୟାମାନଙ୍କ ଭିତରେ ସାକ୍ଷାତ ଦେବୀଙ୍କର ବାସ ହୋଇଥାଏ। ଯଦି ଆପଣ ତ୍ରିଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଛୋଟ ଛୋଟ କନ୍ୟାମାନଙ୍କୁ ଏହିସବୁ ଜିନିଷ ନିଶ୍ଚିତ ରୂପେ ଉପହାର ଦିଅନ୍ତୁ। ଏମିତି କରିବା ଦ୍ୱାରା ଅନେକ ପାପ ଆପଣଙ୍କର କ୍ଷୟ ହୋଇଥାଏ। ଶ୍ରାବଣ ମାସରେ ଯଦି ପ୍ରତ୍ୟେକ ସଧବା ନାରୀମାନେ ଏହିସବୁ ଛୋଟ ଛୋଟ କାର୍ଯ୍ୟଗୁଡ଼ିକ କରନ୍ତି, ତେବେ ଏହାଦ୍ୱାରା ଆପଣମାନଙ୍କୁ ପ୍ରଭୁ ଭୋଳାଶଙ୍କରଙ୍କର ଏବଂ ମାତା ପାର୍ବତୀଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ତେବେ ଆପଣମାନେ ଏହି ପବିତ୍ର ଶ୍ରାବଣ ମାସରେ ନିଶ୍ଚିତ ଭାବରେ ଏହିସବୁ କାର୍ଯ୍ୟଗୁଡ଼ିକ କରନ୍ତୁ, ଆପଣଙ୍କର ଏବଂ ଆପଣଙ୍କର ପରିବାରର ମଙ୍ଗଳ ହୋଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିବେ। ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ଭୋଳାନାଥ ଆପଣମାନଙ୍କର ସମସ୍ତ ମନସ୍କାମନା ନିହାତି ପୂରଣ କରିବେ।